ନମସ୍କାର, ହ୍ୟାଲୋ। ଆପଣମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର। ମୁଁ ଆପଣଙ୍କ ପାଇଁ ଆଜିର ମୁଖ୍ୟ ଖବର ଗୁଡ଼ିକ ନେଇ ଆସିଛି। ଚାଲନ୍ତୁ ସାର୍, ଆରମ୍ଭ କରିଦେବା ଆଜିର ପ୍ରଥମ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବରରେ ଆଦିବାସୀ ଗୌରବ ଦିବସ ପାଳନ ପାଇଁ ଗୁଜରାଟର ନର୍ମଦା ଜିଲ୍ଲାକୁ ଯାଉଛନ୍ତି। ଆଦିବାସୀ ଅଞ୍ଚଳ ପାଇଁ ନୂଆ ଯୋଜନା ମଧ୍ୟ ଘୋଷଣା ହେବ। ପରବର୍ତ୍ତୀ ଖବର, ଭାରତର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ରୋଟାରୀ ଇଣ୍ଟରନ୍ୟାସନାଲଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷା ଦେଇଥିବା ସେବାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁର ଏନ୍ଏଲ୍ଏସ୍ଆଇୟୁ ବିଶ୍ୱବିଦ୍ୟାଳୟ 15 ନଭେମ୍ବରରୁ ଏନ୍ଏଲ୍ଏସ୍ଏଟି 2026 ପାଇଁ ପଞ୍ଜୀକରଣ ଆରମ୍ଭ କରୁଛି। ଦେଶରେ ମୁଖ୍ୟ ବିଧି ପ୍ରବେଶ ପରୀକ୍ଷା ମାନଙ୍କ ମଧ୍ୟରୁ ଏହା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଲିଫେନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା କହିଛନ୍ତି, 2019 ପରେ ଜାମ୍ମୁ କାଶ୍ମୀରରେ ବିକାଶ ଇତିହାସରେ ସବୁଠୁ ଦ୍ରୁତ ହାରରେ ହେଉଛି। ପରବର୍ତ୍ତୀ ଖବର, ଭାରତ U23 football team 15 ନଭେମ୍ବରରେ ଥାଇଲାଣ୍ଡ U23 ସହିତ ମିତ୍ରତାପୂର୍ଣ୍ଣ ଖେଳ ଖେଳିବ। ଟିମ୍ ତୀବ୍ର ଓ ସତର୍କ ଖେଳ ପାଇଁ ପ୍ରସ୍ତୁତ। ପରବର୍ତ୍ତୀ ଖବର, 14 ବର୍ଷର ବୈଭବ ସୂର୍ଯ୍ୟବଂଶୀ 42 ବଲ୍ରେ 144 ରନ୍ ମାରି ଭାରତର ସବୁଠୁ କମ୍ ବୟସ୍କ ଟି-20 ଶତକୀୟ ଖେଳାଳି ହେଲେ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଆଲମୋରାରେ ହିମାଲୟାନ କନକ୍ଲେଭ 2025 ଆରମ୍ଭ। ପରିବେଶ ସୁରକ୍ଷା ଓ ହିମାଳୟ ଅଞ୍ଚଳର ଉନ୍ନୟନ ବିଷୟରେ ଦେଶ ବିଦେଶର ବୈଜ୍ଞାନିକ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ବିହାର ନିର୍ବାଚନରେ ଏନ୍ଡିଏ ବହୁତ ବଡ଼ ଜୟ ହାସଲ କରିଛି। ମହିଳା ଭୋଟ, ଉନ୍ନୟନ ଯୋଜନା ଓ ସୁଶାସନର ପ୍ରଭାବରେ ଏନ୍ଡିଏ ସ୍ପଷ୍ଟ ଅଗ୍ରଗତିରେ ରହିଛି। ଶେଷରେ ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।